केत्ते पिला अछंती टोटल हम स्कूल रे 66 जना पिला अछंती केत्तेटा क्लास अछि तुम स्कूल रे हम स्कूल रे प्रथम सप्तम श्रेणी रे अछंती सातटा क्लास के जन टीचर अछंती चार जन टीचर तुमर क्लास अनुसार सफिशिएंट टीचर अछंती कि ना केत्ते क्लास केत्ते टीचर अछंती आ केत्ते जन टीचर निहति दरकार तुम स्कूल पे हम स्कूल रे सातटा टीचर सातटा क्लास अनुसार छ टीचर दरकार जगतसिंहपुर जिल्लार कुजंग ब्लक अंतर्गत पाटपुर पंचायत यही पंचायत रे अवस्थित थिबा करतुठा उच्च प्राथमिक विद्यालय यही विद्यालय प्रथम रु सप्तम श्रेणी पर्यंत क्लास अछि किंतु शिक्षक अभाव अछि प्रति क्लास रे ठीक भाव पाठ पढ़ा हो पारे राइट टू एजुकेशन अनुसार यही स्कूल रे सब प्रकार व्यवस्था थिले मध्ये शिक्षक अभाव अछि यही स्कूल रे शिक्षकता करे 5 वर्ष ଧରି ଏ ସ୍କୁଲରେ ଶିକ୍ଷକତା କରିଆସୁଛି ଅଗଷ୍ଟ ମାସରୁ ଆମର ଯିଏ ଥିଲେ ଦାୟିତ୍ୱରେ ତାଙ୍କ ଦେହ ଖରାପ ହେବାରୁ ମୁଁ ଦାୟିତ୍ୱ ନେଇଛି ଅଗଷ୍ଟ ମାସରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ମୁଁ କାମ କରୁଛି ଏ ସ୍କୁଲରେ ବର୍ତ୍ତମାନ ଆମ ଏ ସ୍କୁଲରେ କ'ଣ ସମସ୍ୟା ଅଛି ସ୍କୁଲରେ ମୁଖ୍ୟ ସମସ୍ୟା ହେଲା ଆମର ପ୍ରଧାନ ଶିକ୍ଷକ କେହି ନାହାନ୍ତି ଭାରପ୍ରାପ୍ତ ହିସାବରେ ମୁଁ କାମ କରୁଛି ଶିକ୍ଷକ ସାତଟା କ୍ଲାସ୍କୁ ଚାରିଜଣ ଶିକ୍ଷକ ପାଠ ପଢ଼ାଇବାରେ ପିଲାମାନଙ୍କର ଅସୁବିଧା ହେଉଛି ଆଉ ଏକ ସମସ୍ୟା ସ୍କୁଲର ପୁରା ଲାଗି କଡ଼କୁ ଲାଗିଛି ଏକ ନାଳ ଯାହାଫଳରେ କି ସେ ଅସୁବିଧା ସୃଷ୍ଟି କରୁଛି ବର୍ଷା ଦିନେ ପାଣି ଫୁଲ ହେଇଗଲେ ପିଲାମାନେ ସେଠି ପଡ଼ିଯିବାର ସମ୍ଭାବନା ରହିଛି ସ୍କୁଲର ପାଚେରୀ ଭିତରେ ରହିଛି ଏକ ବଡ଼ ଭଙ୍ଗା ଘର ତା ଦେହରୁ ଖଣ୍ଡ ଖଣ୍ଡ ହେଇଛି କାନ୍ଥ ଗଳୁଛି ପିଲାମାନଙ୍କୁ ସେଠି ବାରଣ କରିବା ସତ୍ତ୍ୱେ ବି ଛୋଟ ପିଲା କାଳେ ଖସି ପଡ଼ିବ ମନରେ ଡର ରହୁଛି ତ ଏହି ସମସ୍ୟାର ସମାଧାନ କରିବା ପାଇଁ ମୋର ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ମୋର ଅନୁରୋଧ ଜିଲ୍ଲାରେ ଥିବା ଜିଲ୍ଲା ନିରୀକ୍ଷକ ବା DI ଭୀମସେନ ବିଶ୍ୱାଳଙ୍କୁ 0889577801 ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ କରତୁଠା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଶିକ୍ଷକର ଆବଶ୍ୟକତା ଅଛି ଯଥାଶୀଘ୍ର ଏହି ବିଦ୍ୟାଳୟକୁ ଶିକ୍ଷକ ପ୍ରଦାନ କରାଯାଉ ଏବଂ ପୂର୍ବପଟରେ ପାଚେରୀ ତିଆରି କରାଯାଉ ଆଉ ବାକି ଥିବା ପୁରୁଣା ବିଲ୍ଡିଂକୁ ଭଙ୍ଗାଯାଉ ଏଇ ଜିନିଷ ହୋଇଗଲା ପରେ ଏଇ ସ୍କୁଲର ସମସ୍ୟା ସମାଧାନ ହୋଇଯିବ ମୁଁ ଅନୁପମା କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନୱାର୍ଡ଼ ପାଇଁ